ଆଜିର ଅନୁଚିନ୍ତା। 1. ଠାକୁର ଘରେ ଯୋଡ଼ିଏ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଘରର ବହୁତ ଶୁଭ ହୋଇଥାଏ। 2. ଛୋଟ ପିଲାଙ୍କ ତକିଆ ତଳେ ଖଣ୍ଡିଏ ଛୋଟ ଲୁହା ଜିନିଷ କିମ୍ବା କଳା ଟୀକା ରଖନ୍ତୁ। ଏହାଦ୍ୱାରା ପିଲା ଉପରେ କୌଣସି ଖରାପ ଶକ୍ତିର ପ୍ରଭାବ ପଡ଼େ ନାହିଁ। 3. ଛୋଟ ପିଲାମାନଙ୍କୁ ଚଟାଣରେ କେବେ ଶୁଆନ୍ତୁ ନାହିଁ। ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। 4. ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। 5. ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ସୁଫଳ ମିଳିଥାଏ। 6. ଗାଧୁଆ ଘରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ। 7. ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରନ୍ତୁ ନାହିଁ। 8. ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ। 9. ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ। 10. ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ବି ମିଛ କୁହନ୍ତୁ ନାହିଁ, ପାନ ଖାଆନ୍ତୁ ନାହିଁ, ନଦୀ ପାର ହୁଅନ୍ତୁ ନାହିଁ ଓ ଅନ୍ୟ କାହା ଘରେ ଖାଆନ୍ତୁ ନାହିଁ ଏବଂ ଦିନରେ ଥରୁଟିଏ ଭୋଜନ କରନ୍ତୁ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଓ ଆଶୀର୍ବାଦ ଦିଅନ୍ତି।